ଆଜ୍ଞା, ନମସ୍କାର। ଆଜ୍ଞା, ନମସ୍କାର। ମୋ ନାଁ ଆପଣ ନାଁ କ'ଣ କୁହନ୍ତୁ? ମୋ ନାଁ ହେଉଛି ଜିତନା ହିମିରିକା ସାର୍। ହଁ, ଆଉ ଆପଣଙ୍କ ଗାଁ ନାଁ? ଅଣ୍ଟାମଡ଼ା ସାର୍। ଅଣ୍ଟାମେଡ଼ା, ଓକେ। ଆପଣ କ'ଣ ଚାଷ ସବୁ କରନ୍ତି? ଆମେ କପା ଚାଷ, ଧାନ ଚାଷ କରୁଛୁ ସାର୍। ଓ ପୂର୍ବ ବର୍ଷ ନେଇଥିଲେ ଏସବୁ ଔଷଧ, ଆମର ଭେଷ୍ଟିଜ୍ର ଏଗ୍ରି ମସ୍, ଏଗ୍ରି 82, ଏଗ୍ରି ହ୍ୟୁମିକ୍। ଆକୁ ବ୍ୟବହାର କରିଲା ପରେ ରେଜଲ୍ଟ ଆପଣଙ୍କର କ'ଣ ଆସିଲା? ଆପଣ ଏଇଟା ବ୍ୟବହାର କଲାରୁ ଟିକେ ଆପଣ ଭଲରେ ରିଜଲ୍ଟ ପାଇଲି ସାର୍। ଓକେ, ତାପରେ ଆକୁ ଯେଉଁ ପକେଇଥିଲି ଆପଣଙ୍କର ବାଡ଼ରେ, ପକେଇଲା ପରେ ଯେଉଁ ବାଡ଼ରେ ପକେଇଥିଲେ ଏ ଔଷଧ, ସେ ବାଡ଼ରେ ଭଲ ଆସିଥିଲା ନା ଅନ୍ୟ ବାଡ଼ରେ ଯେଉଁ ଅଲଗା ଔଷଧ ପକେଇଥିଲେ, ସେ ବାଡ଼ରେ ଭଲ ଆସିଥିଲା, କୁହନ୍ତୁ? ନାଇଁ ନାଇଁ, ଏ ମେଡ଼ିସିନ ଯେଉଁ ୟୁଜ୍ କରିଥିଲି ନା କି, ସେ ବାଡ଼ରେ ଭଲ କିନା କ୍ୱାଲିଟି ଆସିଲା ଆଉ ଅନ୍ୟ ବାଡ଼ରେ ସେତିକି ଆସିପାରିଲା। ଓକେ, ତାମାନେ ଆପଣ ଏଇ ଯେଉଁ ଔଷଧ ପକେଇଥିଲେ ଯେଉଁ ବାଡ଼ରେ, ସେଠି ବଢ଼ିଆ ରେଜଲ୍ଟ ପାଇଛନ୍ତି? ହଁ, ବଢ଼ିଆ ରିଜଲ୍ଟ ପାଇଲି। ତାପରେ ଫଳ ବି ଭଲ କିନା ଦୌଡ଼ିଥିଲା, ତାପରେ ଗଛ ବି ଲାଷ୍ଟ ଯାଏଁ ଭଲ କ୍ୱାଲିଟି ହେଇକି ରହିଲା। ମାନେ ଫଳ ବି ଅଧିକ ହେଇଥିଲା? ଅଧିକ ହେଇଥିଲା। ତାମାନେ ଯେଉଁଠି ଆପଣ ଏ ବ୍ୟବହାର କରିଥିଲେ ଏ ଯେଉଁ ଔଷଧ, ଅଧିକ ଫଳ ପାଇଛନ୍ତି? ଫଳ ପାଇଥିଲି। ତାମାନେ ଅମଳ ବି ଅଧିକ ପାଇଛନ୍ତି? ହଁ ସାର୍। ଓକେ, ତାହେଲେ ବଢ଼ିଆ ହେଲା। ତାହେଲେ ଏଇ ବର୍ଷ ଏଇ ସବୁ ଜିନିଷ ରଖିବେ ନା ରଖିବେନି? ରଖିବୁ ସାର୍। ରଖିବେ ତ? ହଁ। ଆଉ ଆପଣ ଗାଁ ଲୋକକୁ କ'ଣ କହିବେ ଆକୁ ରଖିବା ପାଇଁ? ରଖିବା ପାଇଁ କ'ଣ କହିବେ ସାର୍? ଜଣକୁ ଦେଖିକିନା ଜଣେ ତ ୟୁଜ୍ କରିବେ ନା। ଓକେ ଓକେ, ବହୁତ ବହୁତ ଧନ୍ୟବାଦ। ସୋ ଠିକ୍ ଅଛି, ନମସ୍କାର ଆଜ୍ଞା। ହଁ ସାର୍, ନମସ୍କାର।